ନମସ୍କାର ସାଙ୍ଗମାନେ, ଆଜି ମୋର ମନର କଥା ଗୋଟେ କହିବାକୁ ଚାହୁଁଛି। କଥାଟା ଏଇଆ କି ମୋର ଜଣେ ନିଜର ଲୋକ କହିଲେ, "ତମ ୟୁଟ୍ୟୁବ ଚ୍ୟାନେଲ ବନ୍ଦ କରିଦିଅ, ତମ ୟୁଟ୍ୟୁବ ଭାଇରାଲ ହଉନାହିଁ।" ଆଉ ମୁଁ ତାଙ୍କୁ ଏଇ ଆନ୍ସର ଦେବାକୁ ଚାହୁଁଛି ଯେ କେହି କେବେ କ୍ଲାସ 10ରୁ ପାଠ ପଢା ଷ୍ଟାର୍ଟ କରିନଥାଏ କି ପ୍ଲସ 2 ପାଠ ପଢା ଷ୍ଟାର୍ଟ କରିନଥାଏ। ସମସ୍ତେ କ୍ଲାସ 1ରୁ ହିଁ ଷ୍ଟାର୍ଟ କରିଥାନ୍ତି। ସେମିତି ଲାଇଫର ସବୁ କିଛି ଆରମ୍ଭ ଜିରୋରୁ ହିଁ ହେଇଥାଏ। ଆଉ ଗୋଟେ କଥା, ପିଲା ଯଦି ସ୍କୁଲ ଯାଉଥିବ କି କଲେଜ ଯାଉଥିବ, ଯଦି ତାର ପାଠ ହଉନଥିବ, ସେ କଣ ସ୍କୁଲ ଯିବା ବନ୍ଦ କରିଦବ ନା କଲେଜ ଯିବା ବନ୍ଦ କରିଦବ? ଜମା ନାହିଁ। ସ୍କୁଲରେ ତାର ପାଠ ହେଲା ଯାଏଁ ତା ବାପା ମା ତାକୁ ସ୍କୁଲ ପଠଉଥିବେ। ସେମିତି ଭିଡିଓ ଯଦି ଆଜି ଭାଇରାଲ ହଉନାହିଁ, ସେମିତି ଡେଲି ଭିଡିଓ ପକେଇଲେ ଦିନେ ଦିନେ ଭାଇରାଲ ନିହାତି ହବ। ଆଉ ଏଥିରେ ଥୋଡ଼ି ନା ମୁଁ କିଛି ଇନଭେଷ୍ଟ କରିଛି ଯେ ମୋର ପଇସାଟା ବୁଡ଼ିଗଲା, ମୋର କିଛି ଭାଇରାଲ ହେଲେ ନାହିଁ, ମୋ ମନ ଦୁଃଖ ହବ। ଆଉ ମୋର ଭଗବାନଙ୍କର ଏଇ କଥା ଉପରେ ପୁରା ବିଶ୍ୱାସ ଅଛି ଯେ କଷ୍ଟ କଲେ କୃଷ୍ଣ ମିଳେ। ମାନେ ପରିଶ୍ରମ କରିଚାଲ, ଫଳର ଆଶା ଜମା ରଖ। ଆଉ କାହାର ବି ପରିଶ୍ରମ କେବେ ବୃଥା ଯାଏ ନାହିଁ। ନିଶ୍ଚିନ୍ତ ଭଗବାନ ତାଙ୍କୁ ଫଳ ଦେଇଥାନ୍ତି। ଆଉ ଆଜି କଥାଟି ଯାହାକୁ ବି ଠିକ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।